ଯେମିତି କଣ୍ଠ ସେମିତି ସୁଧ, ସେମିତି ଗୀତର ଶବ୍ଦ, ଶୁଭିଲା ତମର ଆବାହନ ବାର୍ତ୍ତା। ଏମିତି ଦରଦ ଗୋଳାରେ ଗୀତ ଗାଇଲେ ମନ ତ ହଜିଯିବ, କୁହ ନା ଦିଦି। ସତ କଥା ମଉସା, ଯେତେ ଥର ଶୁଣେ ମତେ ଲାଗେ ପ୍ରଥମ ଥର ଶୁଣୁଛି। ମନ ହୁଏ ଗୀତ ଗୁଡାକୁ ନୂଆ କରି ଆବିଷ୍କାର କରୁଛି। ସତରେ ମା, ଏଇ ଗୀତ ଗୁଡାକ ଶୁଣିଲେ ଲାଗୁଛି ପୃଥିବୀଟା କେତେ ସୁନ୍ଦର। ଆଚ୍ଛା ଅନିରୁଦ୍ଧ, ତମକୁ ମହାଳୟା ଶୁଣିବାକୁ ଭଲ ଲାଗେ? ବହୁତ ଭଲ ଲାଗେ କ୍ରିଷ୍ଣା। ମୁଁ ହୁଏତ ତମ ଭଳି ଏତେ ଭଲ ଗୀତ ଗାଇପାରେନି, କିନ୍ତୁ ଗୀତ ଶୁଣିବାକୁ ମୁଁ ବହୁତ ଭଲ ପାଏ। ମୁଁ ଯେତେବେଳେ ବିଦେଶରେ ରହୁଥିଲି ସେତେବେଳେ ତ ଏମିତି ଏକା ସାଙ୍ଗରେ ବସି ମହାଳୟା ଶୁଣି ହେଉନଥିଲା, ସେଥିପାଇଁ ଏବେ ମନ ଦେଇ ଶୁଣିଛି। ବୁଝିଲ ନାତି, ଆମେ ହେଲୁ ସେ କାଳର ମଣିଷ, ଆମକୁ ତ ଏସବୁ ଶୁଣିବାକୁ ବହୁତ ଭଲ ଲାଗିବ। କିନ୍ତୁ ତମେମାନେ ହଉଛ ଆଜିକାଲିକା ପିଲା, ତମମାନଙ୍କୁ ଯେ ଏସବୁ ଭଲ ଲାଗୁଛି ମୁଁ ବହୁତ ଖୁସି ହେଲି ଶୁଣିକି ଏଇ କଥା। ଏଇଟା ଗୋଟେ କାମ ଭଳି କାମ କଲୁ, ଚା ପିଇ ପିଇ ମାଙ୍କ ଗୀତ ଶୁଣିବାର ମଜା ଅଲଗା, ଟେଷ୍ଟ ଅଲଗା। ଏବେ ନାଚ ଗୀତ ଶୁଣିବାରେ ଟିକେ ଏନର୍ଜି ପାଇବି। ରେଡିଓ ଗାୟକଙ୍କ ଗଳାରେ ଯୋଉ ପ୍ରକାର ଆମେଜ୍ ଗୋଟେ ଏନର୍ଜି ଅଛି, ଠିକ ସେଇଭଳି ମୋର ତ ଶ୍ଳୋକ ଗାନ ଶୁଣିଲେ ଦେହଟା ପୁରା ସିହରି ଉଠେ। ଖାଲି କଣ ଦେହ ସିହରି ଉଠେ, ମନ ବି ତ ଭିଜିଯାଏ। ମହାଳୟର ମହିମା ଚିରନ୍ତନ, ୟାର ମହତ୍ଵ ସମସ୍ତଙ୍କ ପାଖରେ ସବୁବେଳେ ସମାନ। ଠିକ କହିଛ ଶ୍ୟାମା, ସେ କେତେ ଛୋଟବେଳୁ ମୁଁ ଦେବୀଙ୍କ ଶ୍ଳୋକ ଶୁଣୁଛି, କିନ୍ତୁ ଆଗ୍ରହ ଟିକେ ବି କମିନି। ଆମେ ତ ବର୍ଷ ସାରା ଏଇ ଭୋର ପାଇଁ ଅପେକ୍ଷା କରିଥାଉ, ମନଟା କେମିତି ଶାନ୍ତ ହେଇଯାଏ କହିଲ? ମନ ତ ଶାନ୍ତ ହବ ବଡ଼ବାପା, ମା ଆସୁଛନ୍ତି ବର୍ଷକ ପରେ କୈଳାସରୁ, ମା ତାଙ୍କ ଘରେ ପାଦ ପକେଇବେ। ତାଙ୍କ ଆସିବା ଖବର ପାଇ ତ ଚାରିଦିଗ ଏତେ ସଜାସଜି ହେଇଯାଇଛି। ହଁ ରେ ମା, ଏଇ କାଶତଣ୍ଡିରେ ଭରା ନଈ ପଠା, ଏ ନୀଳ ଆକାଶ, ସବୁ ତ ମା ଦୁର୍ଗାଙ୍କ ଆଗମନ ପାଇଁ।